थरे गोटे गाँवर शेष मुंडरे एक भंगा चाळघर थिला। बहु दिनरु से घरे गोटे पिशाची रहुथिला। सुंदर हेबा पाई पिशाचीर प्रबल इच्छा थिला। सुंदर देखा जिबा पाई पिशाची बहुत प्रकारर क्रीम निज मुहरे लगेथिले मध्ये ताकु किछि लाभ मिलिलानी। एमिति दिने पिशाची मन दुखरी गोटे गछरे बसिथिला। कौन करिबि किछि जानि पाउनी, मो सुंदर केमिति हेबि, केही भी मो पाखकु आसुनाहांति, समस्ते खाली मते ची ची करुचंति, के जानी ए मनीष गुड़ा एत सुंदर केमिति। एमिति पिशाची मन दुखरी निज सह कथा हेउथिला। हठात तार नजर गोटे ब्यूटी पार्लर उपरे पड़िला। मु देखिछि जिए भी ए घर भीतर को जाए से सुंदर ही बाहर को आसे। चल मु भी थरे ए घर भीतर को जाए देखे, हेई पारे मु भी सुंदर ही जीवी। एमिति चिंता करी पिशाची ब्यूटी पार्लर गला। पार्लर रे काम करूथिबा झिया माने पिशाची को देखी डरी गले। काहिंकि ना से माने आगरु एते भयंकर चेहरा देखि नथिले। गोटे झिया डरी डरी पचारिला, मैडम आपण को कोन दरकार कुहंतु? मु सुनिछि तमे माने समस्तंकु सुंदर बनाओ, चल मते भी फटाफट सुंदर बनाओ। आउ जदि तमे माने मते सुंदर न करि पारिबो तेबे मु तम मानकु जीवन मारि देबी। पिशाची पाखरु एमिति सुनी पार्लर रे थिबा छिया माने भय रे थरिबाकु लागिले। से माने शीघ्र शीघ्र पिशाची को सुंदर करि पारे लागि पडिले। जणे मुहरी क्रीम लगैला त आउ जणे पिशाची रे मुंडरे शैम्पू लगै धोइला। एमिति एक घंटा बीती गला। हेले से त गोटे पिशाची, से सुंदर केमिति हेइ पारिबो? पिशाची टिके भी सुंदर हेइ पारिलानी। से जेमिति निज चेहरा को आईना रे देखिला से खूब रागी गला। ता माने तमे माने भी मते सुंदर करि पारिलानी, मु तमो दुई जण को छाडी बिनी। पिशाची से दुई जण को धरी ता घर को नेई आसिला। आउ दुई जण को गोटे गछरे बांधी देला। एबे मु तमो दुई जण को चटनी बनेई मो देह रे लगेबी, आउ तापरे मु सुंदर हेइ जिबी। पिशाची से दुई झिया को खाइबा पाई चूल्हे निया लगेबा आरंभ कला। दीदी एबे कौन करिबा, एबे तो पिशाची आमको आउ छाड़िबोनी। अरे रह कानी, मो पाखरे गोटे उपाय अछि। आमको एमितिरे भी पिशाची मारिबो, मरिबा पूर्वरु आमको थरुटी चेष्टा करिबा उचित। मैडम टिके शुणंतु, मो पाखरे गोटे बहुत भल आइडिया अछि आपणको सुंदर करिबा पई। पिशाची सुंदर देखा जिबा पई पागल थिला। से तुरंत से जिय पाखकु गला। कौन जल्दी कह, एथर जदि मते सुंदर न करि पारिबो तम दुई जणकु मु कंचा खाइ जिबी। मैडम मु गोटे बड़ हांडी रे चंदनर पेस्ट बनेबी, आपण आंगुली परी छोट होई से हांडी भितर कु जाई चंदन पेस्ट रे दुई थर बुड़ मारिबे, बास तापरे आपण दुनियार सबुठारु सुंदर महिला हेइ जिबे। पिशाची मध्य ए कथारे राजी हेइ गला। से झिय चंदन बदलरे लंका गुंडर पेस्ट बनेला। आउ पिशाची को हांडी भितर कु जिबा पई कहिला। जेमिति पिशाची हांडी भितर कु गला, दुई झिय मिसी हांडी रो मुह को एक पवित्र नाली कपड़े बांधी देले। आउ तापरे चोली रे निया लगे हांडी को बसई देले। गरम लंका पानी रे पिशाचीर देह जळिबाकु लागिला। से भितरे छटपट हेला, हेले से हांडी भितर बाहरी पारिलानी। देखु देखु किछि समय रे ही पिशाची फुटुथिबा लंका पानी रे पोड़ी मरिगला। थरे एक जंगल रास्ता रे जणे साधु एक माठिया धरि जाउथिले। से माठिया रे गोटी पिशाची को बंदी करथिले। ए साधु छाड़ी दे मते, तू जदि मते छाड़ी देबु मु तते बहुत टंका देबी। अरे पिशाची मते लांच देउछु, मु टंका नै कोन करिबी, मु तते छाड़ी पारिबिनी, तू लोकंकर बहुत क्षति करिछु, एबे तते एठारु जिबाकु पड़िबो। एमिति कहि साधु पूणी चलिबा आरंभ कले। से किछि बाट जाइछन्ति कि नाही तांका पाद एक पत्थर रे बाड़ी ही गला। साधु कचाड़ी ही तले पड़ी गले। से बेहोश हो गले। हाथरु माठिया खसी पड़ी भांगी गला। ता भीतरु पिशाची बाहरी गला। एते दिन परे जाई मु बाहर को आसिली, ए साधु उठिबा पूर्वरु चालो मु एठारु पळाए।
ଏମିତି କହି ପିଶାଚି ସେଠାରୁ ଚାଲିଗଲା। ସେପଟେ ସାଧୁଙ୍କୁ ହୋସ ଆସିଲାରୁ ସେ ପିଶାଚିକୁ ସେଠାରେ ନ ଦେଖି ଦୁଃଖୀ ହୋଇଗଲେ ଆଉ ପିଶାଚିକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିଶାଚି ବୁଲି ବୁଲି ଗୋଟେ ଗାଁର ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ଲାଗୁଥିଲା। କେତେ ଦିନ ହୋଇଗଲା ମୁଁ ମାଂସ ଖାଇନି, ଭାରି ଭୋକ ବି ଲାଗିଲାଣି। ଠିକ୍ ସେତିକି ବେଳକୁ ଗୋଟେ ଲୋକ ସେ ନଦୀ କୂଳକୁ ମାଛ ଧରିବା ପାଇଁ ଆସିଲା। ସୁଯୋଗ ଦେଖି ପିଶାଚି ସେ ଲୋକକୁ ମାରି ଖାଇଦେଲା। ସେବେଠାରୁ ଯିଏ ବି ମାଛ ଧରିବା ପାଇଁ ସେ ନଦୀ କୂଳକୁ ଯାଉଥିଲା ପିଶାଚି ତାକୁ ମାରି ଖାଇଦେଉଥିଲା। ଯେବେଠାରୁ ମୁଁ ଏ ନଦୀ କୂଳରେ ରହିଲିଣି ମୋର ତ ଲଟେରୀ ଲାଗିଗଲା, ସବୁଦିନ ଗୋଟେ ନୂଆ ଲୋକ ଖାଇବାକୁ ମିଳୁଛି, ବାବା ମଜା ଆସିଗଲା। ହେଲେ ପିଶାଚିର ଖୁସି ବେଶୀ ଦିନ ରହିଲାନି। ଜଲ୍ଦି ଲୋକମାନେ ଜାଣିଗଲେ ଯେ ନଦୀ କୂଳରେ କିଛି ଗଡ଼ବଡ଼ ହେଉଛି। ଯିଏ ବି ନଦୀ ପାଖକୁ ଯାଉଛି ସେ ଆଉ ଫେରୁନି, ଯାହାଫଳରେ ଆଉ କେହି ବି ସେ ନଦୀ ପାଖକୁ ଗଲେ ନାହିଁ। ଆରେ ଏ କ'ଣ ହେଇଗଲା, ଆଉ ଏଠାକୁ ଲୋକ କ'ଣ ପାଇଁ ଆସୁନାହାନ୍ତି, ଏବେ ମୁଁ ଖାଇବି କ'ଣ। ସେତେବେଳେ ପିଶାଚିର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଭାସୁଥିଲେ। ମାଛମାନଙ୍କୁ ଦେଖି ପିଶାଚି ଚିନ୍ତା କଲା। ହଁ ଆରେ ଆରେ ମୁଁ ତ ଏ କଥା ଭାବିନଥିଲି, ଲୋକମାନେ ମୋ ପାଖକୁ ଆସିଲେଣି ତ କ'ଣ ହେଇଗଲା, ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି। ଆଉ ତାପରେ ପିଶାଚି ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ କିଛି ମାଛ ଧରି ଗାଁ ଭିତରକୁ ଚାଲିଗଲା। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ। ମାଛ ବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବା ପାଇଁ ଗଲେ। ଗୋଟେ ମାଛ କେତେ ଟଙ୍କା? ଗୋଟେ ମାଛ 50 ଟଙ୍କା, ପୁରା ତାଜା ମାଛ ବାବୁ, ମୁଁ ଏବେ ନଦୀରୁ ଧରିକି ଆଣିଛି। ନଦୀ? ହେଲେ ସେଠାକୁ ତମେ କେମିତି ଗଲ? ଯିଏ ବି ସେଠାକୁ ଯାଉଥିଲା ସେ ତ ଆଉ ଫେରୁନଥିଲା। ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ହିଁ ନଦୀରୁ ଆସିଲି, ଆପଣମାନେ ବେକାର ଡରୁଛନ୍ତି। ପିଶାଚି ଏପଟ ସେପଟକୁ ଦେଖିଲା, ଆଖପାଖରେ କେହି ଲୋକ ନଥିଲେ। ମଉକା ପାଇ ସେ ତା ଶକ୍ତିରେ ସେ ଦୁଇ ବ୍ୟକ୍ତିଙ୍କୁ ମାଛରେ ବଦଳେଇଦେଲା। ଆଉ ତାପରେ ପିଶାଚି ସେମାନଙ୍କୁ ନିଜ ଟୋକେଇରେ ଧରି ତା ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ପିଶାଚି କିଛି ମାଛ ଧରି ଗାଁକୁ ଆସୁଥିଲା ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାଛରେ ବଦଳେଇ ସେମାନଙ୍କୁ ଧରି ତା ଘରକୁ ନେଇଯାଉଥିଲା ଆଉ ତାଙ୍କୁ ମାରି ଖାଇଦେଉଥିଲା। ଏମିତି ଗୋଟିଏ ଦିନ ପିଶାଚି ମାଛ ଧରି ଘରକୁ ଯିବା ସମୟରେ ଗୋଟେ ମାଛ ତା ଟୋକେଇରୁ ଖସି ପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ରାମ ନାମକ ଏକ ବ୍ୟକ୍ତି ତା ଘରକୁ ଯାଉଥିଲା। ସେ ତଳେ ପଡ଼ିଥିବା ମାଛକୁ ଦେଖିଲା। ମାଗଣାରେ ମାଛ ମିଳିଗଲା ଭାବି ରାମ ଖୁସିରେ ସେ ମାଛକୁ ଧରି ତା ଘରକୁ ନେଇ ଆସିଲା। ସେ ମାଛକୁ କାଟିବା ପାଇଁ ଯିବା ସମୟରେ ହଠାତ୍ ମାଛଟି ପାଟି କଲା। ଆରେ ରୁହ ରୁହ, ମୋତେ ମାରନି, ମୋ କଥା ଟିକେ ଶୁଣ। ରାମ ଚମକି ପଡ଼ିଲା ଆଉ ଘରର ଚାରିପାଖକୁ ଦେଖିଲା। କିଏ? ଆରେ ଏଠି ତ ମୋ ଛଡ଼ା କେହି ବି ନାହାନ୍ତି, ପାଟି କଲା କିଏ? ରାମ ସେ କଥାରେ ଆଉ ଧ୍ୟାନ ନ ଦେଇ ପୁଣି ମାଛ କାଟିବା ପାଇଁ ଗଲା। ମାଛଟି ପୁଣି କହିଲା, ଆରେ ରାମ ରୁହ ରୁହ, ତଳକୁ ତ ଦେଖ, ମୁଁ ଏଇଠି ଅଛି। ମାଛକୁ ଏମିତି କଥା କହୁଥିବାର ଦେଖି ରାମ ବହୁତ ଡରିଗଲା। ଭୂତ? ଆରେ ଭୂତ, ମୋ ଘରେ ଭୂତ, ମୋତେ ବଞ୍ଚାଅ। ଏମିତି କହି ରାମ ଘର ବାହାରକୁ ଚାଲିଗଲା। ସେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଚାଲିଗଲା। ସେତେବେଳେ ସାଧୁ ବାବା ମଧ୍ୟ ସେହି ରାସ୍ତାରେ ଯାଉଥିଲେ। ରାମ ତାଙ୍କ ସହ ଧକ୍କା ହୋଇଗଲା। ବାବା ବାବା ମୋତେ ବଞ୍ଚାନ୍ତୁ, ମୋ ଘରେ ଗୋଟେ ଭୂତ ଅଛି, ମାଛ ମାଛ କଥା କହୁଛି। ସାଧୁ ବାବା ରାମ ସାଙ୍ଗରେ ତା ଘରକୁ ଗଲେ। ସାଧୁ ବାବା ଯେମିତି କିଛି ଗଙ୍ଗାଜଳ ସେ ମାଛରେ ଛିଞ୍ଚି ଦେଲେ ମାଛଟି ତା ପ୍ରକୃତ ରୂପକୁ ଚାଲି ଆସିଲା। ସେ ସାଧୁ ବାବାଙ୍କୁ ତା ଘଟଣା କହିଲା। ମୁଁ ମାଛ ନୁହଁ, ମୁଁ ଗୋଟେ ମଣିଷ, ମୁଁ ଏ ଗାଁରେ ରୁହେ। ଆମ ଗାଁକୁ ଆସୁଥିବା ମାଛ ବାଲି ପାଖରେ ମୁଁ ମାଛ କିଣିବା ପାଇଁ ଯାଇଥିଲି, ସେ ହିଁ ମୋତେ ମାଛରେ ବଦଳି ତା ସାଙ୍ଗରେ ନେଇଯାଉଥିଲା। ରାମ ପାଇଁ ମୋ ଜୀବନ ବଞ୍ଚିଗଲା। ସାଧୁ ବାବା ଜାଣିଗଲେ ଯେ ଏସବୁ ସେ ଦୁଷ୍ଟ ପିଶାଚିର କାମ। ସେ ଗାଁ ଲୋକଙ୍କୁ ସବୁ ଘଟଣା ଜଣାଇଦେଲେ ଆଉ ତାପରେ କିଛି ଗାଁ ଲୋକଙ୍କ ସହ ମିଶି ସାଧୁ ବାବା ସେ ଜଙ୍ଗଲକୁ ଗଲେ।
ସେତେବେଳେ ପିଶାଚି କିଛି ଲୋକଙ୍କୁ ମାରି ଖାଇବା ପାଇଁ ଯାଉଥିଲା। ସାଧୁ ବାବା ତାଙ୍କ ଶକ୍ତିରେ ପିଶାଚିକୁ ଅଟକାଇ ଦେଲେ, ଆଉ କିଛି ଭସ୍ମ ପିଶାଚି ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚି ଦେହରେ ନିଆଁ ଲାଗିଗଲା, ସେ ଜଳିବା ଆରମ୍ଭ କଲା। ଆଉ କିଛି ସମୟରେ ହିଁ ସେ ପିଶାଚି ଜଳି ପାଉଁଶ ହୋଇଗଲା। ଏମିତି ଗାଁ ଲୋକଙ୍କୁ ସେ ମାଛ ବାଲି ପିଶାଚି ପାଖରୁ ମୁକ୍ତି ମିଳିଲା। ଅନେକ ଦିନ ତଳେ ରତନପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ପୁରୁଣା କୋଠାଘର ଥିଲା। ସେ ଘରେ ଗୋଟିଏ ପିଶାଚି ରହୁଥିଲା। ଲୋକଙ୍କର କହିବା ଅନୁସାରେ ବହୁ ବର୍ଷ ପୂର୍ବରୁ ସେ ଘରେ ଜଣେ ଜମିଦାର ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ଥରେ ଜମିଦାର ଘରେ ନଥିବା ସମୟରେ ଦୁଇ ଜଣ ଚୋର ତାଙ୍କ ଘରେ ପଶି ଜମିଦାରଙ୍କ ସ୍ତ୍ରୀକୁ ହତ୍ୟା କରି ଘରର ସୁନା ଟଙ୍କା ଚୋରି କରି ନେଇଯାଇଥିଲେ। ମୃତ୍ୟୁ ପରେ ଜମିଦାରଙ୍କ ସ୍ତ୍ରୀ ପିଶାଚି ପାଲଟିଗଲା। ପିଶାଚି ସେ ଦୁଇ ଚୋରଙ୍କ ମଧ୍ୟରୁ ଗୋଟିଏକୁ ଜଙ୍ଗଲରେ ମାରିଦେଲା, ଆଉ ତାପରେ ସେ ତା କୋଠାଘରେ ଯାଇ ରହିଲା। ସେବେଠାରୁ ଯିଏ ବି ସେ କୋଠାଘର ଭିତରକୁ ଯାଉଥିଲା ସେ ଆଉ ଫେରୁନଥିଲା, ପିଶାଚି ତାକୁ ମାରିଦେଉଥିଲା। ସେହି ଗାଁରେ ଦିନୁ ଆଉ ରାମୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ ଆଣୁଥିଲେ, ଆଉ ସେ କାଠକୁ ବିକ୍ରି କରି ଯାହା ବି ଟଙ୍କା ପାଉଥିଲେ ସେଥିରେ ସେମାନେ ତାଙ୍କର ଘର ଚଳାଉଥିଲେ। ହେଲେ ସେ ଦୁଇଜଣ ପ୍ରତ୍ୟେକ ଦିନ ଶୀଘ୍ର ଧନୀ ହେବା ପାଇଁ ଚିନ୍ତା କରୁଥିଲେ, ଆଉ ଯୋଜନା ମଧ୍ୟ ବନାଉଥିଲେ। ଦିନେ ଦିନୁ ରାମୁକୁ କହିଲା, ଆରେ ଭାଇ ରାମୁ, ଆମେ ବହୁତ ପରିଶ୍ରମ କଲେ ବି କମ୍ ଟଙ୍କା ପାଉଛେ। ଯଦି ତୁ ରାଜି ହେବୁ, ମୋ ପାଖରେ ଏମିତି ଗୋଟେ ଉପାୟ ଅଛି, ଆମେ କମ୍ ସମୟରେ ବହୁତ ଟଙ୍କା ରୋଜଗାର କରିପାରିବା। ନା ନା ଭାଇ, ମୁଁ ତ କଥାରେ ଆଉ ପଡ଼ିବିନି। ତୁ ଯେତେଥର ଲୋକଙ୍କ ଘରୁ ଚୋରି କରିବାକୁ କହିଛୁ, ମୁଁ ସେତେଥର ମାଡ଼ ଖାଇଛି, ଆଉ ନୁହଁ। ଆରେ ରାମୁ, ମୁଁ ଲୋକଙ୍କ ଘରୁ ନୁହଁ, ଆମ ଗାଁରେ ସେଇ ଯେଉଁ କୋଠାଘର ଅଛି, ମୁଁ ଶୁଣିଛି ସେଠି ବହୁତ ସୁନା ଟଙ୍କା ଅଛି। ତ ମୁଣ୍ଡ ବୋଧେ ଖରାପ ହୋଇଗଲାଣି, ତୁ କ'ଣ ଜାଣିନୁ ସେ ଘରେ କିଏ ରହୁଛି? 10 ବର୍ଷ ତଳେ ତ ଦୁଇ ଜଣ ଚୋର ସେ ଘରର ସବୁ ସୁନା ଟଙ୍କା ଚୋରି କରି ନେଇଯାଇଥିଲେ, ତୁ କେମିତି ଜାଣିଲୁ ସେଠି ସୁନା ଟଙ୍କା ଅଛି? ସେ ଚୋରମାନେ ସବୁ ସୁନା ଟଙ୍କା ଚୋରି କରିନଥିଲେ, ମୁଁ କେମିତି ଜାଣିଲି ସେ କଥା ଛାଡ଼, ସୁନା ଟଙ୍କା କେମିତି ଆଣିବା ସେ କଥା ଚିନ୍ତା କର। ମୁଁ ଜଣେ ତାନ୍ତ୍ରିକକୁ ଜାଣିଛି, ତା ସାହାଯ୍ୟରେ ଆମେ ସେ ଘରେ ପଶିପାରିବା, ପିଶାଚି ଆମର କିଛି କ୍ଷତି କରିପାରିବନି। ରାମୁ ମଧ୍ୟ ଲୋଭରେ ପଡ଼ି ଦିନୁ କଥାରେ ରାଜି ହୋଇଗଲା। ଏମିତି ସେଦିନ ସନ୍ଧ୍ୟାରେ ଜଙ୍ଗଲରେ ରହୁଥିବା ସେ ତାନ୍ତ୍ରିକ ପାଖକୁ ଦିନୁ ଆଉ ରାମୁ ଗଲେ। ତାନ୍ତ୍ରିକ 3ଟି ବ୍ୟାଗ୍ ରଖିଥିଲା। ସେ ପ୍ରତ୍ୟେକ ବ୍ୟାଗ୍ରେ କିଛି ଭସ୍ମ ରଖିଥିଲା। ତାନ୍ତ୍ରିକ ଦିନୁ ଆଉ ରାମୁକୁ କହିଲା, ଏ ଭସ୍ମ ଯାଦୁର ଭସ୍ମ, ଏ ଭସ୍ମ ଯେତେବେଳେ ତମ ପାଖରେ ଥିବ ସେ ପିଶାଚି ତମମାନଙ୍କର କିଛି କ୍ଷତି କରିପାରିବନି। କିନ୍ତୁ ମନେ ରଖ, ଯଦି ଏ ଭସ୍ମ ତଳେ ପଡ଼ିଯିବ ୟାର ଶକ୍ତି କମିଯିବ। ଏମିତି ସେ 3ଜଣ 3ଟି ବ୍ୟାଗ୍ ଧରି ସେ କୋଠାଘର ଭିତରକୁ ପଶିଲେ। ହଠାତ୍ ସେଠାରେ ଭୟଙ୍କର ଗର୍ଜନ ଶୁଭାଗଲା। ରାମୁ ଖୁବ୍ ଡରିଗଲା। ସେ ଦିନୁର ପଛପଟେ ଯାଇ ଲୁଚିଗଲା। ମୁଁ ଆଉ ଆଗକୁ ଯିବିନି, ମୋତେ ଭାରି ଭୟ ଲାଗୁଛି। ଛାଡ଼ ଛାଡ଼ କହୁଛି ମୋତେ, ଏଠି କେହି ନାହାନ୍ତି, ଡରୁଆ କୋଉଠିକାର, ଚାଲ ଘର ଭିତରକୁ। ଏମିତି ସେମାନେ 3ଜଣ ସୁନା ଟଙ୍କାର ବାକ୍ସକୁ ଖୋଜିଲେ। ହଠାତ୍ ରାମୁ ସେ ସୁନା ଟଙ୍କାର ବାକ୍ସକୁ ଦେଖିଲା, ଆଉ ସେ 2ଜଣଙ୍କୁ ଡାକିଲା। ସମସ୍ତେ ସୁନା ଟଙ୍କା ନିଜ ବ୍ୟାଗ୍ରେ ଭର୍ତ୍ତି କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ସେ ପିଶାଚି ସେଠାକୁ ଚାଲି ଆସିଲା, ଆଉ ରାଗରେ ଗର୍ଜନ କଲା। ପିଶାଚି ଦିନୁକୁ ଚିହ୍ନି ପାରିଲା। ସେ କହିଲା, ଆସିଗଲୁ ତୁ, ମୁଁ ଜାଣିଥିଲି ତତେ ତ ଲୋଭ ଦିନେ ନା ଦିନେ ଏଠାକୁ ନିଶ୍ଚୟ ଆଣିବ, ଏବେ ମୁଁ ତମମାନଙ୍କୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି। ସେ 2ଚୋରଙ୍କ ମଧ୍ୟରୁ ଗୋଟେ ଚୋର ଦିନୁ ଥିଲା। ପିଶାଚି ପ୍ରଥମ ଚୋରକୁ ମାରିବା ସମୟରେ ଦିନୁ ସେସବୁ ଦେଖିନେଇଥିଲା। ସେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ପିଶାଚିକୁ ତା କୋଠାଘରେ ବନ୍ଦୀ କରି ଦେଇଥିଲା। ଏକଥା ସେ ରାମୁକୁ କହିନଥିଲା। ରାମୁ ଯେତେବେଳେ ଏକଥା ଜାଣିଲା ସେ ଖୁବ୍ ଜୋରେ ଡରିଗଲା। ହେ ଭଗବାନ, ମୁଁ କୋଉଠି ଫସିଗଲି? ଦିନୁ, ତୋ ପାଇଁ ପିଶାଚି ଆଜି ମୋତେ ବି ମାରିଦେବ। ବ୍ୟସ୍ତ ହେବାର କିଛି ନାହିଁ,
जेजाए भस्म तुम पाखे अच्छी ए पिशाची तुम मानकर कि क्षति करें सत को सत से पिशाची जादूर भस्मपाई कि क्षति करमती देखि समस्ते तर तर हे सुना टंका निज ब्याग्रे भर्ती कले दिनु लोभरे बहुत गुड़िए सुना टंका निज ब्याग्रे भर्ती करने को लगला जहाँफल ता ब्याग छिड़गला से भस्म आउ सुना टंका तले पड़गला दिनु जानीगला जे से पिशाची ताकू आउ छाड़बनी से तांत्रिकर ब्याग छड़ेबाकु लगला अरे मूर्ख ये कौन करुचु छाड़ छाड़ मो ब्याग को निजे तो मरबू मत भी सांगरे मारू से दुईज टणा अटरा करिबा जगो तांत्रिकर ब्याग भी छिड़गला ब्याग्रे भस्म तले पड़गला एमती देखि पिशाची हसिला आउ कहिला दस वर्ष तले लोभरे पड़ी तू मत मारिदेलु आज से लोभ तत्ते मारिब एमती कही पिशाची दिनु आउ तांत्रिक को मारिदेला एसबू देखि रामु जोर जोरे कांदिला आउ पिशाची को क्षमा मागिला मत क्षमा कर दिंतु मुझी दिनु आपण हत्या करोभरे पड़ी एठाक चली आसी मत छाड़ी दिंतु प्लीज ठीक अच्छे मुझे छाड़देवी आओ ए सब सुना टंका भी देवी हेले गोटे सर्त रे तु ए सब सुना टंकारी गरीब लोक को साहय करू आ भल कम लगेबू सब बेले गोटे कथा मन रखिथु परिश्रम टंका ही आम को खुशी दे था राम पिशाची कथा राजी होगला पिशाची राम को सब सुना टंका दे सेठारु गायब होगला गोटे गाँव रे गोपाल नाम जन पिला रहुथिला ता बापा से गाँव जन धनी जमीदार थिले हेले गोपाल बहुत बदखर्ची थिला गोपाल बहुत सांग थिले प्रतिदिन गोपाल ता सांग मानक सह मिसी खूब टंका खर्च करुथिला गोपाल बापा सबुबले पुओ को बेकार टंका खर्च नक टंका संचय करने को कहते हेले गोपाल ता बापा कथा जमारु शुणु नथिला से केवल सांग मानक सह मिसी मौज मस्ती करुथिला गोपाल बापा तांको पुओ को बुझे बुझे आरपारी को चलीगले हेले गोपाल बुझिलानी बापा मृत्यु पर गोपाल आहुरी टंका खर्च करिबारे लागि पड़िला ताकु मना करिबा पई आउ केही नथिले धीरे धीरे गोपाल ता बापांकर सबु संपत्ति खर्च करिदेला एमिति गोटे समय आसिला ता पाखरे खाइबा पई भी टंका नथिला जेते बेले गोपाल पाखरे टंका थिला ता पाखरे बहुत सांग थिले जेमिति गोपाल रो सबु टंका सरी गला तार सबु सांग ताठु दूरै गले गोपाल ता सांग मानकु साहाज्य मागिला हेले केही भी ताकु साहाज्य कले नाही दिने गोपाल मन दुखरे एक नदी कूल बसिता सेतेबेले से ही रास्ता दे जन केउट जाऊला गोपाल को एमती बसी देखी से पाख को गला भाई तुम्हें किए एठारे एकुटिया कौन पाई बसीच गोपाल सब घटना कहला आउ ताको किछि काम मागिला तुमको देवाई मो पाखे सेमती किछि काम ना कि हाँ मु तुमको माछधरा सिखे पारिबि काली भोरु तुम्हें ये नदी पाख को आसिबो मु तुमको माछ केमिति धरा भी सिखे देबी तुम्हें माछ नहीं बजार रे बिक्री करि पारिबो गोपाल मध्य एकथारे राजी हेगला परदिन सकाळे गोपाल से नदी पाख को गला केउट गोपाल को माछ धरा सिखेला आउ किछि माछ गोपाल को देला गोपाल माछ नहीं बजार को गला गोपाल रो किछि माछ बिक्री हेगला हेले आउ किछि माछ बिक्री हेला नाही गोपाल रो अधा माछ खराब हेगला से एक कथा केउट को जाई कहिला अरे गोपाल तुम्हें माछ गुड़ी को बरफ रे रखि नथिलो कि बरफ रे रखिले माछ गुड़ी का ताजा रहिबो हौ तुम्हें जदि ता जानिन तेबे आउ गोटे काम कर तुम्हें बड़का माछ को खरा रे सुखै दियो से सब सुखुआ हेइ जिवो तुम्हें माछ सह सुखुआ भी बिक्री करि पारिबो गोपाल परदिन ठू ठीक सही परी कला से बड़का माछ सबू नदी पाखरे सुखै देउथिला गोपाल माछ सह सुखुआ भी बिक्री कला जाद्वारा तार भल रोजगार भी हेला एमिती किछि दिन बीती गला गोपाल माछ धरुथिबा नदी रे गोटी पिशाची रहुथिला एक कथा गोपाल कि अन्य केउट माने केही जानि नथिले
ଗୋଟେ ଦିନ ପିଶାଚି ନଦୀରୁ ବାହାରିଥିଲା। ହଠାତ୍ ତାକୁ ଶୁଖୁଆର ବାସ୍ନା ଆସିଲା। ସେ ନଦୀ କୂଳକୁ ଗଲା। ନଦୀ ପାଖରେ ବହୁତ ଗୁଡ଼ିଏ ଶୁଖୁଆ ଦେଖିଲା। ଆରେ ଏଠି ତ କେତେ ଶୁଖୁଆ ଅଛି, କଞ୍ଚା ମାଛ ଖାଇ ଖାଇ ମୋ ପାଟି ସିଝିଗଲାଣି, କେତେ ଦିନରୁ ଶୁଖୁଆ ଟିକେ ପାଟିରେ ବାଜିନି। ଏମିତି କହି ପିଶାଚି ଶୁଖୁଆ ଖାଇଲା। ତାକୁ ଶୁଖୁଆ ବହୁତ ଭଲ ଲାଗିଲା। ଆଜି ତ ମୋ ପେଟ ପୁରିଗଲା, ନା ଆଜି ଆଉ ବାହାରକୁ ଯିବିନି। ଏମିତି କହି ପିଶାଚି ପୁଣି ନଦୀ ଭିତରକୁ ଚାଲିଗଲା। ପ୍ରତିଦିନ ଗୋପାଳ ନଦୀ ପାଖରେ ମାଛ ଶୁଖେଇ ତା କାମକୁ ଚାଲିଯାଉଥିଲା। ପିଶାଚି ନଦୀରୁ ବାହାରି ଶୁଖୁଆ ଖାଉଥିଲା। ଏମିତି କିଛି ଦିନ ଚାଲିଲା। ଗୋପାଳ ଦେଖିଲା ପ୍ରତିଦିନ ତା ଶୁଖୁଆ କମି କମି ଯାଉଛି। ଗୋପାଳ ଏକଥା ସେ କେଉଟକୁ ଜଣେଇଲା। ଶୁଖୁଆ ସବୁ କିଏ ନେଉଛି ଜାଣିବା ପାଇଁ ଦିନେ ଗୋପାଳ ଆଉ ସେ କେଉଟ ନଦୀ ପାଖରେ ଥିବା ଏକ ଗଛରେ ଲୁଚି ରହିଲେ। ସବୁଦିନ ଭଳି ସେ ପିଶାଚି ନଦୀରୁ ବାହାରି ଶୁଖୁଆ ଖାଇ ନଦୀ ଭିତରକୁ ଚାଲିଗଲା। ଗୋପାଳ ଆଉ ସେ କେଉଟ ଏ ସବୁ ଦେଖୁଥିଲେ। ଭାଇ ଏବେ କ'ଣ କରିବା, ଏ ପିଶାଚି ତାହେଲେ ସବୁଦିନ ଆମ ଶୁଖୁଆ ଖାଉଥିଲା। ତୁମେ ଭୟ କରନି, ଆମେ ଏ ପିଶାଚି ପାଖରୁ କେମିତି ମୁକ୍ତି ପାଇବା ସେ ଚିନ୍ତା କରିବା। ତୁମେ ଗୋଟେ କାମ କର, କାଲି ଏ ସବୁ ଶୁଖୁଆରେ ବିଷ ମିଶାଇ ରଖିଦିଅ। ପରଦିନ ଗୋପାଳ ଠିକ୍ ସେହିପରି କଲା। ସେ ଶୁଖୁଆରେ ବିଷ ମିଶାଇ ରଖିଦେଲା। ପିଶାଚି ନଦୀରୁ ବାହାରି ଯେମିତି ଶୁଖୁଆ ଖାଇଲା ସେ ଯନ୍ତ୍ରଣାରେ ଛଟପଟ ହେଲା। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚିର ପ୍ରାଣ ଚାଲିଗଲା। ଅନେକ ଦିନ ତଳେ ଗଗନପୁର ନାମରେ ଗୋଟିଏ ସୁନ୍ଦର ଗାଁ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀରେ ଗାଧେଇବା ପାଇଁ ପାଞ୍ଚଟି ପରୀ ଆକାଶରୁ ତଳକୁ ଆସୁଥିଲେ। ପରୀମାନେ ତାଙ୍କ ପର ଖୋଲି ନଦୀ ପାଖରେ ରଖିଦେଉଥିଲେ ଆଉ ତାପରେ ରାତି ସାରା ନଦୀରେ ଗାଧୋଉଥିଲେ ଆଉ ଖୁବ୍ ମଜା କରୁଥିଲେ। ସକାଳ ହେବା ପୂର୍ବରୁ ସେମାନେ ତାଙ୍କ ପରୀ ରାଇଜକୁ ଫେରି ଯାଉଥିଲେ। ସେ ନଦୀ ପାଖ ଜଙ୍ଗଲରେ ଏକ ବଡ଼ ଗୁମ୍ଫା ଥିଲା। ସେ ଗୁମ୍ଫାରେ ବହୁ ଦିନରୁ ଗୋଟିଏ ପିଶାଚି ରହୁଥିଲା। ଏକଥା ଗାଁ ଲୋକେ କି ପରୀମାନେ କେହି ବି ଜାଣିନଥିଲେ। ପିଶାଚି ଜାଣିଥିଲା ଯେ ପ୍ରତ୍ୟେକ ରାତିରେ ପରୀମାନେ ନଦୀକୁ ଗାଧେଇବା ପାଇଁ ଆସନ୍ତି। ସେ ପରୀମାନଙ୍କ ଉପରେ ନଜର ରଖୁଥିଲା। ପିଶାଚି ପରୀମାନଙ୍କର ରକ୍ତ ପିଇବା ପାଇଁ ଚାହୁଁଥିଲା। ହେଲେ ପରୀମାନେ ସବୁ ସମୟରେ ଏକାଠି ଥିବା ଯୋଗୁଁ ପିଶାଚି ସେମାନଙ୍କ ଉପରେ ଆକ୍ରମଣ କରିପାରୁନଥିଲା। ଏମିତି ଗୋଟିଏ ରାତିରେ ଚାରିଜଣ ପରୀ ନଦୀକୁ ଆସି ଗାଧେଇବାକୁ ଲାଗିଲେ। ଗୋଟେ ପରୀକୁ ତଳକୁ ଆସିବା ପାଇଁ ଡେରି ହୋଇଗଲା। ସେ ତରତର ହୋଇ ତା ପର ଖୋଲି ନଦୀରେ ଗାଧେଇବାକୁ ଲାଗିଲା। ସବୁ ପରୀମାନଙ୍କ ପରଠାରୁ ତା ପର ଅଲଗା ଥିଲା। ଏହି ସୁଯୋଗରେ ସେ ପିଶାଚି ଗୋଟେ ହରିଣର ରୂପ ନେଇ ପରୀ ପରକୁ ଧରି ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ପରୀମାନେ ହରିଣକୁ ଦେଖିନେଲେ। ସମସ୍ତେ ତୁରନ୍ତ ପାଣିରୁ ବାହାରକୁ ଆସିଲେ ଆଉ ହରିଣର ପଛା କଲେ। ସେମାନେ ଯେତେ ଖୋଜିଲେ ବି ସେ ହରିଣକୁ ପାଇଲେନି। ଏମିତି ଦେଖି ସେ ପରୀ କାନ୍ଦିବାକୁ ଲାଗିଲା। ଏବେ ମୁଁ ଘରକୁ କେମିତି ଫେରିବି, ପର ନହେଲେ ମୁଁ ଉଡ଼ିବି କେମିତି। ବ୍ୟସ୍ତ ହେନି ଭଉଣୀ, ଆମେ ପୁଣି ଥରେ ସେ ହରିଣକୁ ଖୋଜିବୁ। ଆଉ କିଛି ସମୟ ପରେ ସକାଳ ହେଇଯିବ, ସକାଳ ହେଲେ ଆମେ ଏଠାରୁ ଯାଇପାରିବାନି। ନା ନା, ମୋ ପାଇଁ ତୁମମାନଙ୍କୁ ମୁଁ ବିପଦରେ ପକାଇ ପାରିବିନି, ତୁମେମାନେ ଘରକୁ ଫେରିଯାଅ। ଠିକ୍ ଅଛି ଭଉଣୀ, ଆମେ ଏବେ ଚାଲିଯାଉଛୁ, ତୁ ଟିକେ ସାବଧାନରେ ରହିବୁ, ରାତି ହେବା ପରେ ଆମେ ପୁଣି ଏଠାକୁ ଆସିବୁ। ଏମିତି କହି ଚାରିଜଣ ପରୀ ସେଠାରୁ ଚାଲିଗଲେ। ତଳେ ରହିଥିବା ପରୀଟି ଦୁଃଖରେ କାନ୍ଦୁଥିଲା। ସେତେବେଳେ ପିଶାଚି ଏକ ସୁନ୍ଦର ଝିଅର ରୂପ ନେଇ ପରୀ ପାଖକୁ ଗଲା। କିଏ ତୁମେ ଏଠି ଏମିତି ଏକୁଟିଆ ବସି କାନ୍ଦୁଛ କ'ଣ ପାଇଁ? ପରୀ ପିଶାଚିକୁ ଏକ ସତ ଝିଅ ଭାବି ତାକୁ ସବୁ ଘଟଣା କହିଦେଲା। ତମେ ଜମାରୁ ବ୍ୟସ୍ତ ହୁଅନି, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଠି ତୁମେ ରହିବ, ମୁଁ ଗାଁ ଲୋକଙ୍କୁ କହି ସେ ହରିଣକୁ ଖୋଜିବା ପାଇଁ ଚେଷ୍ଟା କରିବି। ପରୀ ମଧ୍ୟ ପିଶାଚି ସାଙ୍ଗରେ ଯିବା ପାଇଁ ରାଜି ହୋଇଗଲା। ପିଶାଚି ପରୀକୁ ଗାଁ ପାଖରେ ଥିବା ଏକ ଘରକୁ ନେଇଗଲା। ସେ ପରୀକୁ ସେଠାରେ ଆରାମ କରିବା ପାଇଁ କହିଲା। କିଛି ସମୟ ପରେ ପରୀଟି ଶୋଇପଡ଼ିଲା। ପିଶାଚି ବି ସେଠାରେ ଶୋଇବାର ଅଭିନୟ କଲା। କିଛି ସମୟ ପରେ ସେ ଉଠି ବାହାରକୁ ଗଲା। ସେପଟେ ପରୀର ବି ନିଦ ଭାଙ୍ଗିଗଲା। ସେ ବି ପିଶାଚି ସହ ବାହାରକୁ ଚାଲି ଆସିଲା।
ସେତେବେଳେ ପିଶାଚି ତା ପ୍ରକୃତ ରୂପକୁ ଚାଲି ଆସିଲା। ଏଇଟା ଠିକ୍ ସମୟ ସେ ପରୀର ରକ୍ତ ପିଇବା ପାଇଁ। ପରୀମାନେ ଦେଖିବାକୁ କେତେ ସୁନ୍ଦର, ତାଙ୍କ ରକ୍ତ ବି ବହୁତ ମିଠା ହେଇଥିବ। ମୁଁ ୟାର ରକ୍ତ ପିଇ ଏ ପରୀର ରୂପ ନେଇ ପରୀ ରାଜ୍ୟକୁ ଯିବି, ଆଉ ମନ ଇଚ୍ଛା ପରୀମାନଙ୍କର ରକ୍ତ ପିଇବି। ପିଶାଚିର କଥା ଶୁଣି ପରୀଟି ଖୁବ୍ ଡରିଗଲା ଆଉ ଦୌଡ଼ିକି ସେଠାରୁ ଚାଲିଗଲା। ହେଲେ ପିଶାଚି ପରୀକୁ ଦେଖିନେଲା, ସେ ତାକୁ ଧରିବା ପାଇଁ ତା ପଛରେ ଗଲା। ପରୀଟି ଦୌଡ଼ି ଦୌଡ଼ି ଗାଁର ଗୋଟିଏ ଘରେ ବସିଗଲା। ସେ ଘରେ ଗୋଟେ ବୁଢ଼ୀ ରହୁଥିଲା, ପରୀ ତାକୁ ସାହାଯ୍ୟ ମାଗିଲା। ମୋତେ ବଞ୍ଚନ୍ତୁ, ଗୋଟେ ପିଶାଚି ମୋ ପଛରେ ପଡ଼ିଯାଇଛି, ମୋତେ ତା ପାଖରେ ରକ୍ଷା କରନ୍ତୁ। ସେତେବେଳେ ପିଶାଚି ବି ସେଠାରେ ପହଞ୍ଚିଗଲା। ଏ ପରୀ, ତୋର ତ ଭାରି ସାହସ, ଆଜି ମୋ ପାଖରୁ ତତେ କେହି ରକ୍ଷା କରିପାରିବେନି, ଯିଏ ବି ମୋ ରାସ୍ତାରେ ଆସିବ ମୁଁ ତାକୁ ମାରିଦେବି। ଏମିତି କହି ପିଶାଚି ପରୀକୁ ଧରି ସେଠାରୁ ଚାଲି ଆସିଲା। ସେ ପରୀକୁ ତା ଘରେ ବାନ୍ଧିଦେଲା। ସେ ବୁଢ଼ୀ ବି ପିଶାଚିର ପଛା କରି ତା ଘରେ ପହଞ୍ଚିଗଲା। ସେତେବେଳେ ସକାଳ ହେଇଗଲା। ସକାଳେ ପିଶାଚିର ଶକ୍ତି କିଛି କାମ କରୁନଥିଲା, ସେ ଗୋଟେ ସାଧାରଣ ମଣିଷ ପାଲଟିଗଲା। ଦେତ୍, ଏତେ ଜଲ୍ଦି ସକାଳ ହେଇଗଲା, ଏବେ ମୋତେ ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ରାତି ହେଲେ ଯାଇ ମୁଁ ଏ ପରୀର ରକ୍ତ ପିଇପାରିବି। ଏମିତି କହି ପିଶାଚି ରାତି ହେବା ଯାଏଁ ଅପେକ୍ଷା କଲା। ଏ ସବୁ ଘଟଣା ଦେଖି ବୁଢ଼ୀ ସେଠାରୁ ଚାଲି ଆସିଲା ଆଉ ଗାଁର ସବୁ ଲୋକଙ୍କୁ ଏକଥା ଜଣାଇଦେଲା। ସେ ପରୀକୁ ସାହାଯ୍ୟ କରିବା କଥା କହିଲା। ହେଲେ ବୁଢ଼ୀ ମାଉସୀ, ଆମେ ପରୀକୁ କେମିତି ସାହାଯ୍ୟ କରିବୁ? ତାକୁ ଗୋଟିଏ ପିଶାଚି ବନ୍ଦୀ କରି ରଖିଛି, ପିଶାଚି ସହ ଆମେ ସାଧାରଣ ମଣିଷ କେମିତି ଲଢ଼ି କରିବୁ? ଆରେ ଏମିତି କହିଲେ କେମିତି ହେବ, ଜଣେ ବିପଦରେ ଅଛି, ଆମେ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆମେ ସିନା ବଳରେ ପିଶାଚିକୁ ହରାଇ ପାରିବାନି, ହେଲେ ବୁଦ୍ଧିରେ ତ ପାରିବା। ମୁଁ ଯାହା କହୁଛି ତମେମାନେ ଠିକ୍ ସେମିତି କର। ଗାଁ ଲୋକେ ବୁଢ଼ୀ ମାଉସୀର କହିବା ଅନୁସାରେ ତାଙ୍କ ଗାଁର ଜଣେ ମୂର୍ତ୍ତିକାର ପାଖକୁ ଗଲେ। ସେ ମୂର୍ତ୍ତିକାର ବହୁ ଶୀଘ୍ର ଆଉ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ସେ ମୂର୍ତ୍ତିକାର ଠିକ୍ ପରିପରି ଦେଖାଯାଉଥିବା ଏକ ମୂର୍ତ୍ତି ତିଆରି କରିଦେଲା ଆଉ ଗାଁ ଲୋକଙ୍କୁ ଦେଇଦେଲା। ଆଉ ତାପରେ ଗାଁ ଲୋକେ ସେ ମୂର୍ତ୍ତିକୁ ଧରି ପିଶାଚିର ଘର ପାଖକୁ ଗଲେ। ଗୋଟେ ସ୍ତ୍ରୀ ଲୋକ ପିଶାଚିର କବାଟ ବାଡ଼େଇ ତାକୁ ଘର ବାହାରକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପିଶାଚି ସହ କଥା ହେବା ସମୟରେ ତୁରନ୍ତ ଗାଁ ଲୋକେ ତା ଘର ଭିତରେ ପଶି ପରୀ ଜାଗାରେ ସେ ପଥରକୁ ରଖି ପରୀକୁ ସେଠାରୁ ନେଇ ଆସିଲେ। ସେ ସ୍ତ୍ରୀ ଲୋକ ବି ସେଠାରୁ ଚାଲିଗଲା। ପିଶାଚି ତା ଘର ଭିତରକୁ ଚାଲି ଆସିଲା। ପରୀ ଜାଗାରେ ପଥର ଥିବା କଥା ସେ ଜାଣିପାରିଲାନି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ପିଶାଚି ପରୀର ରକ୍ତ ପିଇବାକୁ ଚେଷ୍ଟା କଲା। ସେତେବେଳେ ସେ ଜାଣିଲା ସେଇଟା ଗୋଟେ ପଥର। ସେ ଖୁବ୍ ରାଗିଗଲା ଆଉ ଗାଁ ଭିତରକୁ ଗଲା। ଗାଁ ଲୋକେ ଆଉ ପରୀ ନଦୀ ପାଖକୁ ଯିବା ସମୟରେ ହଠାତ୍ ପିଶାଚି ଆସି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା। ଗାଁ ଲୋକେ, ମୋତେ ଠକି ତମେମାନେ କିଛି ଠିକ୍ କଲ ନାହିଁ, ଏବେ ପରୀ ସହ ମୁଁ ତମ ସମସ୍ତଙ୍କୁ ମାରିଦେବି। ଏମିତି କହି ପିଶାଚି ସମସ୍ତଙ୍କୁ ମାରିବା ପାଇଁ ଆଗକୁ ଗଲା। ଠିକ୍ ସେହି ସମୟରେ ଅନ୍ୟ ପରୀମାନେ ପରୀ ରାଜାଙ୍କୁ ଧରି ସେଠାରେ ପହଞ୍ଚିଗଲେ। ପରୀ ରାଜା ତାଙ୍କ ଶକ୍ତିରେ ପିଶାଚିକୁ ଅଟକେଇ ଦେଲେ। ସେ କିଛି ମନ୍ତ୍ର ପଢ଼ି ପିଶାଚିକୁ ଭସ୍ମ କରିଦେଲେ। ପରୀକୁ ସୁରକ୍ଷିତ ଦେଖି ଅନ୍ୟ ପରୀମାନେ ଖୁବ୍ ଖୁସି ହେଇଗଲେ। ପରୀ ସେମାନଙ୍କୁ ସବୁ ଘଟଣା ଜଣାଇଲା। ପରୀ ରାଜା ଗାଁ ଲୋକଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସେ ଗାଁ ଲୋକଙ୍କୁ କିଛି ନା କିଛି ପୁରସ୍କାର ଦେଲେ। ପରୀ ରାଜା ପରୀକୁ ଆଉ ଦୁଇଟି ନୂଆ ପର ଦେଲେ। ତାପରେ ସବୁ ପରି ମିଶି ସେଠାରୁ ଚାଲିଗଲେ।